ସେ ରହିଲେ ସେ ଦିଲ୍ଲୀ ଯାଇଛି ନ ଯାଇ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ସେ ପର୍ଯ୍ୟନ୍ତ ଆମ ଜୀବନ ସହିତ ଲଢ଼େଇ କରିଛି। ଅଛନ୍ତି ପାର୍ଟି ରାତିରେ ବୁଲୁଛନ୍ତି, ଆଜ୍ଞା ରାତିରେ ବୁଲୁଛନ୍ତି, ଦିନବେଳେ ବୁଲିପାରିବେ, ରାତିରେ ବୁଲୁଛନ୍ତି, ଆକ୍ରମଣ କରିପାରିବେ। ଆମେ ଯାଉଛୁ ରାସ୍ତାରେ ବଜାର ଯାଉଛୁ, ଏବେ ଏଇ ବ୍ୟବସ୍ଥା କରିପାରିବେ। କାଲି ସେ ତାଙ୍କ ଘଟଣା, ସେ ଆମକୁ ମାରିବେ ବୋଲି ଛପିକି ବମ୍ ଫୋପାଡ଼ିକି ମାରିବେ ବୋଲି ତାଙ୍କ ଯୋଜନା ଚାଲିଛି ଆଉ। କିନ୍ତୁ ଆପଣ ଆପଣଙ୍କ ପାଖକୁ ତ ଆମେ ଆପଣ ଆମକୁ ସବୁ ଜଗି ରଖି ରହିବେ କି? କିନ୍ତୁ ଯୁଆଡ଼େ ଗଲେ ଜଗୁଛନ୍ତି, ସିଏ କୁଆଡ଼େ ଗଲେ କ'ଣ କଲେ? ରାତିରେ ଆସିକି ଆମେ ଘରେ ବାହାରେ ଶୋଇପାରୁନୁ, ଆମେ ଲୁଚେଇକି ଶୋଉଛୁ, ତେଣୁ କିଛି ଆମକୁ ମାରିବାକୁ ଚଳୁଛନ୍ତି। ଆମେ କେଉଁଠି ରହିବୁ, କ'ଣ କରିବୁ? ଆମ ଆଶ୍ରୟ ନେଉଛୁ ଥାନାରେ। ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ସାଙ୍ଗରେ କ'ଣ ନେଇକି? ସେ ବମ୍ ଆଣିକି ଆସୁଛନ୍ତି, ବମ୍ ଆଣିକି ଆସୁଛନ୍ତି ଫୋପାଡ଼ିରେ, ଆମେ ମରିଯିବୁ, ଆମର କ'ଣ ବଖରା ବଖରା ଘର, ବନ୍ଧୁକ ଆଣିକି ବମ୍ ଆଣିକି ଆସୁଛନ୍ତି, ଆମେ କ'ଣ କରୁ? ଯେତେ ପାଞ୍ଚ ଜଣ ଆସିବେ, ଆମେ ଯଦି ଦୁଇ ଜଣ ଘର ସହିତ, ଆମେ କ'ଣ କରୁ? ଆମକୁ ବମ୍ ଫୋଡ଼ି ମାରିଦେ। ଏବେ କ'ଣ ପୋଲିସକୁ କ'ଣ ଅନୁରୋଧ କରୁଛନ୍ତି? ଆମେ ପୋଲିସକୁ ଅନୁରୋଧ କରୁଛୁ, ଆମକୁ ରକ୍ଷା କର, କେମିତି ତାଙ୍କୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ହଉ। ସପ୍ନେଶ୍ୱର ନାୟକ ଭାଇଙ୍କ ବାଡ଼ିକି ମାରିସାରିଲା ପରେ ସେମାନେ ମୋତେ କାଲି ବଜାରରେ ବମ୍ ଫମ୍ ଧରିକି ବୁଲୁଥିଲେ, ଦଶ ବାର ଜଣ ବୁଲୁଥିଲେ। ମୋତେ ଆମ ଗାଁ ପିଲାଙ୍କୁ ପଚାରିଲେ, କହିଲେ ଆନନ୍ଦ କେଉଁଠି ଅଛି? ଆମ ଗାଁ ପିଲା କହିଲେ ଆମେ କହିପାରିବୁନୁ। ତା'ପରେ ସେମାନେ ଏଠୁ ଆମ ଘରକୁ ଗଲେ, ଘରେ ଯାଇକି ସେଠୁ ଧମକଭମ ଦେଲେ, ଦେଇକି ଯାଇ ସପ୍ନେଶ୍ୱର ଘରେ ଯାଇକି ମିଟିଂ କରୁଥିଲେ। ତାଙ୍କ ଗାଁରେ କିଛି ଲୋକ ମିଶିକିରି ଆମ ତାଙ୍କୁ ପାଞ୍ଚ ଜଣ କବୁ କରିବାକୁ ଚେଷ୍ଟା କଲେ, ଆସି ତିନି ଜଣ ଖସିକି ପଳାଇଲେ। ତା'ପରେ ଦୁଇ ଜଣଙ୍କ ଧରି ପକାଇଲେ, ଗାଡ଼ି ନେଇକି ପଳାଇଲେ, ଆସି ଧରି ପକାଇଲେ। ତା'ପରେ ସାଙ୍ଗେ ସାଙ୍ଗେ ପୋଲିସ କାମ ଇନଫର୍ମ କଲୁ, ପୋଲିସ ଯାଇ ପହଞ୍ଚିଲା, ତାଙ୍କୁ ଆଣିକି ଆସିଲେ। କେସ୍ ଦେବା କେସ୍ ଏଇଟା କାହା ପ୍ରରୋଚନାରେ କିଏ ତାଙ୍କୁ ପଠେଇଛି? ଏଇଟା ଗୁରୁଜୀ ମାନ ଦାସଙ୍କ ପ୍ରବର୍ତ୍ତନରେ ଏସବୁ ଚାଲିଛି।